ସମସ୍ତ ତିଥି ମଧ୍ୟରେ ଅମାବାସ୍ୟାକୁ ଖୁବ୍ ସ୍ୱତନ୍ତ୍ର ବିବେଚନା କରାଯାଏ। ଏହି ଦିନ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ପୂଜାପାଠ ସମ୍ବନ୍ଧୀୟ କାର୍ଯ୍ୟ କରାଯାଇଥାଏ, ଯାହା ପିତୃଦୋଷରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ପୌରାଣିକ ବିଶ୍ୱାସ ଅନୁଯାୟୀ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ଅମାବାସ୍ୟା ତିଥିରେ ଦାନ କରିବା ଉଚିତ। ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ଗୋଟିଏ ବର୍ଷରେ ବାରଟି ଅମାବାସ୍ୟା ପାଳନ କରାଯାଏ, କିନ୍ତୁ ସେଥିମଧ୍ୟରୁ ଭାଦ୍ରବ ମାସର ଅମାବାସ୍ୟା ତିଥିକୁ ସବୁଠାରୁ ସ୍ୱତନ୍ତ୍ର ବିବେଚନା କରାଯାଏ। ଏହି ଦିନ ପିତୃପୁରୁଷଙ୍କୁ ତର୍ପଣ ଏବଂ ପିଣ୍ଡଦାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଏହି ଭାଦ୍ରପଦ ଅମାବାସ୍ୟା 2 ସେପ୍ଟେମ୍ବର 2024 ଅର୍ଥାତ୍ ଆସନ୍ତାକାଲି ପଡ଼ୁଛି। ସୋମବାର ଦିନ ଏହି ଅମାବାସ୍ୟା ପଡ଼ୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। କେତେକ କ୍ଷେତ୍ରରେ ଏହାକୁ ଭାଦ ଅମାବାସ୍ୟା ବା ଭାଦି ଅମାବାସ୍ୟା କୁହାଯାଏ। ଏହି ଦିନ ପୂଜାର ବିଶେଷ ମହତ୍ତ୍ୱ ରହିଛି, ତେଣୁ ଏହାକୁ ପୂର୍ଣ୍ଣ ଭକ୍ତିର ସହିତ କରାଯିବା ଉଚିତ। ଏପରି ପରିସ୍ଥିତିରେ ଆସନ୍ତୁ ଏହାର ପୂଜା ପଦ୍ଧତି ବିଷୟରେ ଜାଣିବା। ସୋମବତୀ ଅମାବାସ୍ୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ଏହାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ନିଜ ପୂର୍ବପୁରୁଷମାନଙ୍କୁ ରୀତିନୀତି ସହିତ ନୈବେଦ୍ୟ ଅର୍ପଣ କରିବା ଉଚିତ। ତାପରେ କଞ୍ଚା କ୍ଷୀରରେ ଦହି ଏବଂ ମହୁ ମିଶାଇ ମହାଦେବଙ୍କ ଅଭିଷେକ କରନ୍ତୁ। ଏହାପରେ ଚତୁର୍ମୁଖୀ ଘିଅ ଦୀପ ଜଳାଇ ଶିବ ଚାଳିଶା ପାଠ କରନ୍ତୁ ଏବଂ ମହାଦେବଙ୍କ ଆରତୀ କରନ୍ତୁ। ସୋମବତୀ ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଉପବାସ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ, ତେଣୁ ଯଦି ସମ୍ଭବ ହେଉଛି ଏହି ଦିନ ଉପବାସ ରଖନ୍ତୁ। ଏହି ଦିନ ଆପଣ ନିଜର ସକ୍ଷମ ଅନୁଯାୟୀ ଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ସୋମବତୀ ଅମାବାସ୍ୟାରେ କେଉଁ ତିନୋଟି କାର୍ଯ୍ୟ କରିବା ଅତ୍ୟନ୍ତ ଜରୁରୀ। ଅମାବାସ୍ୟା ଦିନ ଅପରାହ୍ନରେ ପିତୃପୁରୁଷଙ୍କୁ ଧୂପ ଦାନ କରାଯିବା ଉଚିତ। ଏହି ଦିନ ପୂର୍ବପୁରୁଷ ନିଜ ବଂଶଜଙ୍କୁ ଆଶୀର୍ବାଦ କରିବାକୁ ଆସିଥାନ୍ତି। ଏହି ଦିନ ସକାଳେ ଅଶ୍ୱସ୍ଥ ବୃକ୍ଷକୁ ଜଳଦାନ କରିବା ଉଚିତ। ଏହାପରେ ଏହି ବୃକ୍ଷ ନିକଟରେ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ଏହା ଘରକୁ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ସୋମବତୀ ଅମାବାସ୍ୟା ଦିନ ଅଭାବୀ ଲୋକଙ୍କୁ ଖାଦ୍ୟ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ସୋମବତୀ ଅମାବାସ୍ୟାରେ ମୌନବ୍ରତ କରିବାର ମଧ୍ୟ ବିଧାନ ରହିଛି। ମାନ୍ୟତା ରହିଛି ଯେଉଁ ବ୍ୟକ୍ତି ଏହି ଦିନ ମୌନବ୍ରତ କରିଥାନ୍ତି ତାଙ୍କୁ ସହସ୍ର ଗୋଦାନ ସମାନ ଫଳପ୍ରାପ୍ତି ହୁଏ। ଏଥିସହ ଏହି ଦିନ ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଉପବାସ ରଖିଥାନ୍ତି। ଆମ ହିନ୍ଦୁ ଧର୍ମରେ ସୋମବତୀ ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।